ବାଲେଶ୍ୱର ଏବେ ପ୍ରବଳ ଶୀତ ପଡ଼ିଛି। ଶୀତ ସାଙ୍ଗକୁ ଥଣ୍ଡା ପବନ ଶୀତକୁ ଆହୁରି ବଢ଼େଇ ଦେଉଛି। ନା ବାହାରକୁ ଯିବାକୁ ଇଚ୍ଛା ହେଉଛି, ନା ଘରେ କିଛି କାମଦାମ କରିବାକୁ ଇଚ୍ଛା ହେଉଛି। ଖାଲି ଘୋଡ଼ି ଘାଡ଼ି ହେଇକି ବସିବାକୁ ଇଚ୍ଛା ହେଉଛି। କିନ୍ତୁ ନିତିଦିନିଆ କାମ ତ କରିବାକୁ ପଡ଼ିବ। ସକାଳୁ ସକାଳୁ ମୋର ସବୁ କାମ ସାରି ରିଦ୍ଧିକୁ ସ୍କୁଲରେ ଛାଡ଼ି ଫେରିଲା ବେଳକୁ ବାଟରେ ଦେଖିଲି ରାସ୍ତା କଡ଼ରେ ଜଣେ ବୁଢ଼ା ମଉସା ଥୁରୁଥୁରୁ ହେଇକି ନିଜ ବାଡ଼ିରେ ଲଗେଇଥିବା କିଛି ପନିପରିବା ଧରିକି ବିକ୍ରି କରୁଛନ୍ତି। ମଉସାଙ୍କ ପାଖକୁ ଯାଇ କହିଲି, ମଉସା ଏତେ ଶୀତରେ ପନିପରିବା କ'ଣ ବି ବିକ୍ରି କରୁଛନ୍ତି? ଟିକେ ଡେରିରେ ଆସୁନାହାନ୍ତି, ଯେତେବେଳେ ଖରା ପଡ଼ିବ। ମଉସା ମୋତେ କହିଲେ, ନାଇଲୋ ଝିଅ, ଏଇ ସମୟରେ ଯଦି ମୁଁ ପନିପରିବା ନ ବିକିବି ମୋତେ ଦିନ ସାରା ବସିବାକୁ ପଡ଼ିବ। ଏଇ ସମୟରେ ବାପା ମା ମାନେ ତାଙ୍କ ଛୁଆଙ୍କୁ ସ୍କୁଲରେ ଛାଡ଼ିକି ଆସୁଛନ୍ତି ନା, ଅଳ୍ପ ଟିକେ ସମୟ ବସି ପଡ଼ିଲେ ମୋର ପନିପରିବା ବିକ୍ରି ହେଇଯିବ। ଆଉ ରହିଲା ଶୀତକୁ ଡରିକି ଯଦି ମୋ ଘରେ ବସିବି ମୋ ପରିବାର ଲୋକ ଖାଇବେ କ'ଣ? ଆମେ ପଇସା କୋଉଠୁ ଆଣିବୁ? ମଉସାଙ୍କ କଥା ଶୁଣି ମଉସାଙ୍କର ପନିପରିବାକୁ ଦେଖିଲି, ଏକଦମ ତାଜା ପନିପରିବା ହେଇଛି, ଯୋଡ଼ିଏ ଯୋଡ଼ିଏ। ମଉସାଙ୍କୁ କହିଲି, ଆଚ୍ଛା ମଉସା, ସବୁ ପନିପରିବା ମୋ ବ୍ୟାଗରେ ଭର୍ତ୍ତି କରିଦିଅ। ମଉସା ପନିପରିବା ମୋ ବ୍ୟାଗରେ ଭର୍ତ୍ତି କରିଦେଲେ। ମଉସାଙ୍କର ହିସାବ କରିକି ମୁଁ ତାଙ୍କୁ ସବୁ ପଇସା ଦେଇଦେଲି। ମଉସା ଖୁସି ମନରେ ମୋତେ ଆଶୀର୍ବାଦ ଦେଲେ। କ'ଣ ସାଙ୍ଗମାନେ, ମୁଁ ଯାହା କଲି ଠିକ୍ କଲି ନା?